ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ଇଶାନ ଦିଶିକା ଓଡ଼ିଶା ବ୍ଲଗ୍ରେ। ଆପଣମାନେ ଫେର୍ ଭାବୁଥିବେ ଯେ ଫେର୍ କେନାଡ଼େ ବାହାରିଗଲେ ବୋଲିକିରି। ଆକ୍ଚୁଆଲି ମୁଇଁ ଆଜି ବୁଲା କେନ୍ଦ୍ରା ତ ସରିଲା, ଡାକ୍ତର ନେଇକି ବାହାରିଛେ ଇହାଦେ। ମୁଡ୍ ବହୁତ ପେନ୍ ହେଉଛେ, ମାନେ କପାଲି ଯେନ୍ ମୁଡ୍ ଚିଆସି ମୁଇଁ କହିଥିଲି ଆପଣମାନଙ୍କୁ ଆଗରୁ ବହୁତ ସାରା ଭିଡ଼ିଓରେ କହିଛେ। ଆଉ ମେଡ଼ିସିନ୍ ବି ସରିଗଲାନ, ଯେନ୍ ହୋମିଓପାଥିକ୍ ମେଡ଼ିସିନ୍ଟା ଖାଉଛୁଁ, ତାର୍ମାନେ କି ଯେନ୍ କହିଥିଲି ଆଲର୍ଜିର୍ ଲାଗି ମୋର ଯାଇଥିଲି, ଦେଇଥିଲି ଭିଡ଼ିଓ ଆପଣମାନେ ଦେଖିଥିବେ। ସେଇ ମେଡ଼ିସିନ୍ ସରିଗଲାନ, ଏ ଗାଡ଼ି ବାହାର କରାଲେନ, ହର୍ନ ଦେଉଛନ୍, ତ ଏଇଟା ଯାଉଛୁଁ। ସେ ମେଡ଼ିସିନ୍ ବି ସରିଲାନ ଆନମୁ, ଆଉ ମୁଡ଼୍ ବି ଯେନ୍ ମୋର ଅତକପାଲି ସବୁବେଳେ ଚିହଁଛି ନେଇକେ, ସେଟା ବି ଟିକେ ଦେଖାମି। ତ ହେଥିଲେ ଆମେ ବାହାରିଛୁଁ, ଦୁଇ ଜଣ ଯାଉଛୁଁ, ଛୁଆମାନେ ନେଇ ଯିବାର, ଦୁଇ ଛୁଆ ନୁହେଁ ଆସୁନି, ଖାଲି ଇସାନ ଆସ୍ବା। ମୁଇଁ ରନ୍ଧାବଢ଼ା କରିଦେଇଛେ ଦୁଇ ଜଣ କଲେ, ଆଉ ଖାଇ ପିଇକିରି ସେମାନେ ଟିଉସନ୍ ଅଛେ ଇହାଦେ। ଏବେ ଇହାଦେ ସ୍କୁଲ ଛୁଟି ହେଲା ପରେ ସାଙ୍ଗେ ସାଙ୍ଗେ ସାର୍ ଆସିକିରି ପଢ଼େଇ ଦେଉଛନ୍ ଏମାନଙ୍କୁ, ତ ଆସ୍ବେ, ଦୁଇ ଜଣ ଟିଉସନ୍ ପଢ଼ିବେ, ଆଉ ଖାନା ବନେଇକି ରଖିଦେଇଛେ, ଦୁଇ ଜଣ ଖାଇବେ, ଆଉ ଘରେ ଥିବେ, ଆମେ ଘଣ୍ଟେ ଦୁଇ ଘଣ୍ଟା ଭିତରେ ଫେରି ଆମୁ। ତ ବାହାରିଲେ ନଇ, ବାହାରେ ହର୍ନ ଦେଉଛନ୍ ଗାଡ଼ି, ତ ମୁଇଁ ଯାଏସି। ଚାଲନ୍ ଫେର୍ କାଣା କାଣା ହେବା ବେଲେ ଦେଖାମି, ନେତ ଫେର୍ ଦେଖ୍ମା, ମୁଇଁ ଆସିଲେ କଥା ହେମି। ଫେର୍ କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓଟା, ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଚାଲୁ, ଆମ ନାମ ଆମର ସରିଲା, ଦେଖେଇ ଦୁଃଖା ସାରିଲୁ, ଆଉ ଆମେ ଇହାଦେ ବାହାରୁଛୁ, ଏଇଟା ଖାଇ ହୋଟେଲ୍କେ ଯାଉଛୁ ଖାଇମୁ, ଆଉ ଟିକେ କାମ ଅଛେ, କାମ ଦାମ କରିକିରି ଫେର୍ ବାହାରମା। ଖରାପରାରେ ଶୁଭୁଛି, ଗାଡ଼ି ଭିତରେ ଥିଲେ ଭଲ ଲାଗୁଛି, ଗାଡ଼ିନୁ ବାହାରି ଗଲେ ନା କହୁନୁ ହାଲତ ଖରାପ। ଚାଲୁ ଯିମା, ଆମେ ଆସିଗଲୁ, ଆମେ ଆସିଛୁ ଇହାଦେ ରିଲାଏନ୍ସ ଟ୍ରେଣ୍ଡସ୍ ନିକେ, ଟିକେ ସାମାନ ନେବାର ଅଛେ, ତ ଚାଲୁନ୍ ଯିମା ଭିତରକେ, କାଣା କାଣା ଅଛି ସବୁ ଦେଖ୍ମା। ଚାଲୁନ୍ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଛୁ ରିଲାଏନ୍ସ ଟ୍ରେଣ୍ଡସ୍ରେ, ଆଉ ଏଇଟା ଇସାନ ଲାଗି ପ୍ୟାଣ୍ଟ ସାର୍ଟ ଆନ୍ବୁ ବୋଲି ଗଲୁ, ବାକି ଯେତିକିଟା ଜିନ୍ସ ଦେଖ୍ଲୁ ଟିକେ ପସନ୍ଦ ନାଇଁ ଆସ୍ଲା, ତ ହେଥିଲେ ମୁଇଁ ନାଇଁ ଆଣିଲି। ଆଉ ଆଉ ଥରେ ବି ଯାଇଥିଲୁ ଇନ୍କେ, ସେଟା ସେତେବେଳେ ମୁଇଁ ଭିଡ଼ିଓ ନାଇଁ କରିନ, ଇସାନ ଲାଗି ଆଣିଥିଲୁ ପ୍ୟାଣ୍ଟ ସାର୍ଟ, ଭଲ ବାହାରିଥିଲା। ଆଉ ରିଲାଏନ୍ସର ସବୁ ନେଇକେ ଭଲ ବାହାରିସି, ତାର କପଡ଼ା ବି ଭଲ ବାହାରିସି। ଆଉ ସାଇଟ୍ରେ ମୁଇଁ ଆକ୍ଚୁଆଲି ଗ୍ରୋସରୀ ସାମାନ ନେବାର ଲାଗି ଯାଇଥିଲି, ନୂଆ ଖୋଲିଛି ଗୋଟେ ସାଇଟ୍ରେ ରିଲାଏନ୍ସର, ତ ଗ୍ରୋସରୀ ଅଲ୍ ଟୋଟାଲ୍ ସାମାନ ଅଛେ, ସେନ୍କେ ବି ଯିମା, ସେନ ବି ସବୁ ସାମାନ ଦେଖାମି। ତ ଇନ ନେଇକେ ମୋତେ କୁର୍ତ୍ତୀ ମାନେ ବହୁତ ପସନ୍ଦ ଲାଗ୍ସି, ତ ଏଇଟା ଦେଖୁ ଜିନ୍ସ ମାନେ ଦେଖୁଛୁ ଇସାନ ଲାଗି, ବାକି ତାହାକେ ନେଇ ବି ନେଇ, ଆଉ ଇ ଜିନ୍ସ ମାନେ ଟିକେ ମୋତେ ହେତେ ଭଲ ନାଇଁ ଲାଗ୍ଲା। ଆଉ ସେ ଏବେ ଟିକେ ତାହାକେ ନେଇକିରି ଗଲେ କାଣା ହେସି ନା, ଡେଙ୍ଗା ହେଇଯାଉଛେ ବୋଲେ ସାଇଜ୍ ଟିକେ ପ୍ରୋବ୍ଲେମ୍ ହେସି, ତ ନେଇକିରି ଗଲେ ସାଙ୍ଗେ ଠିକ୍ ହେସି ବୋଲିକିରି ନେଇ ଆଣିଲୁ ଏଇଟା ସାର୍ଟ ପ୍ୟାଣ୍ଟ। ତା ଲାଗି ଦେଖ୍ଲୁ କେତେଟା ନାଇଁ ବି ଭଲ ଲାଗ୍ଲା ମୋତେ, ଟିକେ ନେଇ ପସନ୍ଦ ଆସ୍ଲା ବୋଲେ ହେଥିଲାଗି ନାଇଁ ଆଣିଲୁ, ଫେର୍ କେବେ ତାହାକେ ସାଙ୍ଗେ ନେଇକି ନା ଗଲେ ଆନ୍ମାନ ବୋଲିକିରି କପଡ଼ାନୁ ପଲେଇ ଆସ୍ଲୁ। ଆଉ ତାପରେ ଯିମା କୁର୍ତ୍ତୀମାନେ ଟିକେ ଦେଖୁନ୍ କେତେ ସୁନ୍ଦର ଲାଗୁଛି, କୁର୍ତ୍ତୀମାନେ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ଲଙ୍ଗ୍ କୁର୍ତ୍ତୀ, ସର୍ଟ କୁର୍ତ୍ତୀ ସବୁ ପ୍ରକାରର ଭେରାଇଟି ଥିଲା, ବହୁତ ଭଲ ଲାଗ୍ସି। ତ ଦେଖୁନ୍ ଏଇଟା ଜୁଏଲେରୀମାନେ ବି, ଆଉ ଯେତିକିଟା ସାମାନ ଦେଖ୍ଲୁ ନାଗେ ବହୁତ ଭଲ ଲାଗ୍ଲା, ବାକି ମୁଇଁ ନାଇଁ ଆନି ଏତେ ସାମାନ ପତ୍ର, ଗ୍ରୋସରୀ ସାମାନମାନେ ଆନିଛେ ବହୁତେ, ଆଗକେ ଆଗକେ ଭିଡ଼ିଓ ଦେଖୁନ୍ ଆପଣମାନଙ୍କୁ ଦେଖାମି ପୁରା, କଣ୍ଟିନ୍ୟୁ କରନ୍ ଭିଡ଼ିଓଟା, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।
ଦେଖୁନ ଏଇଟା ଆଉ ଆମେ ଖାଲି ନେଇକି ଖାଇବାର ଜିନିଷ ମାନେ ଧରିକି ଯାଇଛୁ, ବିସ୍କୁଟ ବିସ୍କୁଟ ଆୟା ଜୁସ୍ ଏନ୍ତା ସବୁ ସାମାନ ମ୍ୟାକେ ଦେଖାମି କାଣା କାଣା ଆଣିଲୁ ଯେ। ଆଉ ଏଇଟା ନିଜ ନେଇକି ସବୁ ପ୍ରକାରର ଜିନିଷ, ଆଉ ଇହାଦେ ବହୁତ ସାରା ଅଫର୍ ବି ଚାଲିଛି ସବୁଥିରେ, ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ବି ଅଛେ, ମାନେ ସବୁ ଅଲ୍ ଟୋଟାଲ କଞ୍ଚା ପନିପରିବା ନା ସବୁ ଜିନିଷ ଅଛେ, ବଢ଼ିଆ ରେଟ୍ରେ ବି ମିଳୁଛେ। ଆଉ ପାଖର ପାଖ ଲୋକ ତ ସମସ୍ତେ ଯାଉଥିବେ ବି, ତ ଚାଲୁନ ଫେର ଆସିଗଲୁ ନା ବହୁତ ବେଲୁ, ଆଉ ଆସିକିରି ମୁଁ ଟିକେ ଶୋଇ ପଡ଼ିଥିଲି, ଶୁଇଥିଲି ବୋଲେ ଝୁମରା ତ ନେ ଲାଗ୍ଲା, ଜଷ୍ଟ ଟିକେ ଉଣ୍ଡିଥିଲି ପରି ସାଙ୍ଗେ ପରି ଶୁଇ ପଡ଼ିଛେ। ଆଉ ଇଶାନ ଫୋନ୍ କଲା, ପରି କାନ୍ଦୁଥିଲା ଆକ୍ଚୁଆଲି, କାଁ କରି କାନ୍ଦୁଥିଲା ଆମେ ସେ ଉଠିଲେ ବତାମି ବତାମି କାଣ ଆକ୍ଚୁଆଲି ତାର ହାତଟା କି ନାଇଁ କାହିଁକି ଟିକେ ବାଜି ଯାଇଛି, ବାଜି ଗଲା ବୋଲେ ଟିକେ ଫୁଲି ଯାଇଛି ବୋଲେ ଚିଆଁଲା ବୋଲେ କାନ୍ଦଲା ବୋଲେ ଇଶାନ ଫୋନ୍ କଲା ମା ନିନି କାନ୍ଦୁଛି ବୋଲିକିରି ବୋଲେ ସାଙ୍ଗେ ସାଙ୍ଗେ ଆମେ ଆଉ ଟିକେ କାମ ଥିଲା ତାଲି ବାହାରିକିରି ପଳେଇ ଆସିଲୁ। ଆଉ କାଣା କାଣା ମାର୍କେଟିଂ କଲି ଯେ ଦେଖାମି ମୁଇଁ ଆପଣମାନଙ୍କୁ, ସେ ଶୁଇ ପଡ଼ିଛେ ଆଇଲି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, ଆଉ ଆସିକିରି ତାହାକେ ବୁଡ଼ତେ ବୁଡ଼ତେ ତାକି ଶୋଇ ଦେଇଛେ, ସେ ଶୁଇ ପଡ଼ିଛେ। ଆଙ୍ଗୁଠିଟା ଟିକେ ଫୁଲି ଯାଇଛେ ବୋଲେ ନେଇକେ ଦରଜ ହେଉଛେ, ସେଥିଲାଗି କାନ୍ଦୁଥିଲା, ଏନ୍ତା ଟିକେ ବାଜିଗଲେ ବି ନେଇକେ ଛୁଆମାନଙ୍କର ଆଙ୍ଗୁଠି ଫୁଲି ଯାଏସି ସାଙ୍ଗେ ସାଙ୍ଗେ, ବେଶୀ କିଛି ନାଇଁ ହେଇ ଯେ ଫେର୍ ବି ଏକଲା ଛାଡ଼ିକି ଦୁଇ ଛୁଆକୁ ଯାଇଛେ ନା ଡର ଲାଗ୍ସି। ବାକି ଇଶାନ ଯଦି ମୁଇଁ ନାଇଁ ଥିଲେ ନେଇକେ ପରିର ବହୁତ ଖିଆଲ ରଖ୍ସି, ବାକି ପରି ଟିକେ ତାର ସାଙ୍ଗେ ଲାଗିଗଲେ ସେ ବି ଲାଗିଦେସି, ନୁହେଁ ଜାଣେ ନା ଦୁଇ ଜଣ ଛୋଟ ଅଛ, ତ ହେଥିଲାଗି ବୋଲିକିରି ଦୁଇ ଜଣ ଘରେ ଥିଲେ ଖାଇ ପିଇକିରି ମସ୍ତି ଥିଲେ ପୁରା। ତ ଚାଲୁନ୍ କାଣା କାଣା ଆଣିଲି ଯେମି ଦେଖାମି ଆପଣମାନଙ୍କୁ, ଖାଇବାର ଜିନିଷ ଆଣିଛେ କୁହନ୍ତ, ଏଇଟା ଆଣିକିରି କିଚେନରେ ଏଇଟା ଥୋଇ ଦେଇଛେ, ଏଇଟା ବିସ୍କୁଟ୍ଟେ ଆଣିଛେ ଏଇଟା ଫ୍ୟାଟ୍ ଫ୍ରିର ବୋଲେ ମୁଇଁ ଆଣିଛେ, ଏଇଟା କେନ୍ତା ବାହାରବା ଯେ ଜାଣିଛେ ଫାର୍ଷ୍ଟ ଟାଇମ୍ ତ ଆଣିଛେ, ଆଉ ସବୁଥିରେ ଅଫର୍ ଇହାଦେ ଅଛେ, ଆଉ ହେନ୍ତି ରିଲାଏନ୍ସରେ ବି ପ୍ରାୟ ଭଲ ମିଳିଯାଏସି ସବୁ ସାମାନ କୁହନ୍ତ। ଏ ବିସ୍କୁଟ୍ ଚାରି ଖାଇବା ଲାଗି ଆଣିଛେ, ଆଉ ଏଇଟା ଗୋଟେ ବିସ୍କୁଟ୍ ଆଣିଛୁ ମେରି ଗୋଲ୍ଡ, ଦେଖୁ ଏଇଟା ସବୁବେଳେ ବି ଆମକୁ ଆମର ଡେଲି ଚାରେ ଦରକାର ହିଁ ଦରକାର ଏଇ ବିସ୍କୁଟ୍ ମାନେ। ଆଉ ଏଇଟା ଏଇଟା ଗୋଟେ ରେଟ୍ ନାଇଁକେ ଗୋଟେ ଫ୍ରି ଥିଲା, ସେଇବେଳେ କ'ଣ ତ ଟିକେ ରେଟ୍ ତ କମେଇ ଦେଇଛନ୍, ପାରିଲି 2020 ଗୋଲ୍ଡ ଏ ଏଇ ବିସ୍କୁଟ୍ଟା ଏଇ ତାଙ୍କୁ ବହୁତ ପସନ୍ଦ, ତ ଏଇଟା ଦୁଇଟା ସବୁବେଳେ ଛୁଆମାନେ ବି ଥିଲେ ଆଉ ନିଜର ଲାଗି ବି ସକାଳୁ ସନ୍ଧ୍ୟାରେ ଟିକେ ଚା ବିସ୍କୁଟ୍ ଖାଇବା ଲାଗି ଦରକାର। ଏଇଟା ପାସ୍ତା ଦୁଇଟା ଆଣିଛୁ ଆମେ, ପାସ୍ତା ପରିକି ବହୁତ ପସନ୍ଦ ପରି କାଣା ଏସାନ୍କେ ବି ବହୁତ ପସନ୍ଦ, ତ ଆଉ ଏଇଟା ଗୋଟେ ତଡ଼କା ଆଣିଛେ ରୁଟିରେ ଖାଇବାର ଲାଗି, କେତେବେଳେ କେନ୍ତା ସବ୍ଜି କିଛି ଯଦି ନାଇଁ ଥିଲା ରୁଟିରେ କରବାର ଲାଗି ତଡ଼କା ଆଣିଛେ। ଆଉ ଏଇଟା ଦୁଇଟା ଚୋକୋ ପାଏ, ଲୁଟି ଚୋକୋ ପାଏ, ଏଇଟା ଛୁଆମାନେ ସ୍କୁଲକୁ ଯାଏସନ୍ ତ କେତେବେଳେ ଆରାମ ତାଙ୍କୁ ଦେଇ ବି ହେବା, ଘରେ ବି ଖାଇବେ, ଛୁଆମାନଙ୍କ ଲାଗି ସବୁବେଳେ ଏନ୍ତା ଜିନିଷମାନେ ରଖବାରକେ ହିଁ ପଡ଼୍ସି। ଆଉ ଏଇଟା ନୁଡ଼ୁଲ୍ସ ଆଣିଛେ, ୟୁପି ନୁଡ଼ୁଲ୍ସ ପରିର ସବୁବେଳେ ଯେନ୍ତା ଦରକାର ପଡ଼୍ସି, ଯେନ୍ ଜିନିଷ୍ମାନେ ମାନେ କି ସବୁବେଳେ ଘିନା ଲାଗ୍ସି ସେଇ ଜିନିଷ୍ମାନେ ହିଁ ଆଣିଛେ। ଆଉ କେତେଟା ଜିନିଷ୍ ଆଣବାର ଥିଲା, ଆଉ ଗ୍ରୋସରୀ ସାମାନ ବୋଲେ ହେନ୍ତା କିଛି ବି ନାଇଁ ଆଣିବି, ଚିନି ଚୁନା ଅଟା ସୁଜି ସେଟା ମାନେ ବି ବଢ଼ିଆ ରେଟ୍ରେ ମିଳିଯାଉଛେ, ବାକି ନେକ୍ସଟ କେବେ ଲେଟ୍ ବି ବହୁତ ହେଇଥିଲା ନ, ନେକ୍ସଟ କେବେ ଗଲେ ଫେର୍ ଗୋଟେ ସବୁ ସାମାନ ଧରିକିରି ଆଣିବି। ଇଶାନ ଫୋନ୍ କଲାବେଳେ ସାଙ୍ଗେ ସାଙ୍ଗେ ଆମେ ବାହାରିକିରି ପଳେଇ ଆଇଲୁ, ତ ଭଲ ଅଛି ସବୁ ସାମାନ, ମୋତେ ଭଲ ଲାଗ୍ଲା କହୁନ୍, ତ ଏତ୍କି ନ ଆଣିଛେ। ଟାଇମ୍ ହେଲାନ ଇହାଦେ ପୁରା ସନ୍ଧ୍ୟା ଛଅ ହେଇଗଲାନ, ଛଅ ସାତ ଛଅ ଆର୍ ସାତ ହେଇଯିବେ, ପରି ମୋର କୁଲେ ଶୁଇଛି ଦେଖ, ମୋ ନିନି ହାତେ କାଣା ହେଲା ଟିକେ ଦେଖି ଦଉନ୍, ଟିକେ କେନ ହେଲା ବେଟା ଇହାଦେ ଏଇଠି କେନ ଜଣା ପଡ଼୍ବା, ଏଇଟା ଇହା ଆଙ୍ଗୁଠିଟା ଫୁଲି ଯାଇଛେ, ସେ ତାହାକେ ବହୁତ ଚିଉଁଛି, ବସ୍ ନ ବେଟା ବସ୍, ଇହାଦେ ଉଠିକିରି ଆଉଛେ, ଅନ୍ଧାର ଅନ୍ଧାର ହେଲା ଏଇଟା ବାହାରେ ବାହାରେ ମୋର କ୍ୟୁଟୁ କ୍ୟୁଟୁ ପରି, ଭାଇ ସାଙ୍ଗେ ଟିକେ ମାଡ଼ ହେଇଯାଏସି ଘା ଘା କାଁ କର୍ବା ନାଇଁ ବେଟା, ଇହାଦେ ଉଠିଛେ ଯାଉଛେ, ଇଶାନ ଆଇଲାନ ଆଇଲାନ ବୋଲେ ଇନ ବାହାରେ ଖେଲୁଥିଲା ଆସ ଘରକେ ଆଇଲାନ ଭୋକ କରୁଛି ବୋଇଲାନ, ତାହାକି ଯାଏସି ଖାଇବାର୍କେ ଦେମି, ମୋ ପରିକି ବି ଖାଇବାର୍କେ ଦେମି, କାଁ ବୋଲୁଛୁ କଫି ମୁଁ ନା ପିଏ, ମୋର ଇଶାନ କଫି ବନେଇ ଯାଉଛେ, ଆ କଫି ବନାମି ପିଇବ ଭାଲ ବୋଲଛି, ମୋର ପୁଅ କଫି ବନେଇକି ଦେବା ଆଜି ମୁଁ ପିଇମି, ନାଇଁ ନାଇଁ କଫି ନେଇ ପିଇମି, କଫି ନେଇ ଖାଲି ଗୁରସ ଖାଲି ଗୁରସ ନାଇଁ ବେଟା, ଇହାଦେ ନେଇ ମୁଇଁ ବନେଇ ଦେମି ପଛେ, ବାବୁ ପଛେ ପଛେ ପଛେ, ତ ଯାସି ମୁଇଁ ଇଶାନ୍କେ ଖାଇବାର୍କେ ଦେମି, ମୁଇଁ ପରିକି ଖାଇବାର୍କେ ଦେମି, ଆଉ ମୁଇଁ ତାପରେ କପଡ଼ା ଲତା ପୁରା ବୁଝେ ଗଦା ହେଇଛେ ସେଟାକେ ଚଉଥିମି, ଆଉ ଚେଞ୍ଜ କରିକିରି ଗୋଡ଼ ମୁଁ କାନ୍ଧୋଇମି, ପୁରା ବହୁତ ଗରମ ପୁରା ନାଇଁ କହୁନ, ଆଉ ବହୁତ ହି ଛୁଟିଆଟେ ଭିଡ଼ିଓ, ଏତିକି ଖାସ କିଛି ଭିଡ଼ିଓରେ ନାଇଁ ନ ଆଜି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗ୍ଲା ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାଟା ନାଇଁ ଭୁଲ୍ବେ, ବହୁତ ସାରା କମେଣ୍ଟ କରୁନ୍, ବହୁତ ସାରା ଲାଇକ୍ କରୁନ୍ ପ୍ଲିଜ୍, ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବାର ଦଉନ୍, ତ ଆଜିର ଭିଡ଼ିଓଟା କେଇନ ଏଣ୍ଡ କରମୁ ନା ବେଟା, ରହିଲୁ ବାଏ ବାଏ।